শুভ সকাল দর্শক বন্ধু, আজি জুন 26 তারিখ বুধবার, আজি দিনর 25টি গুরুত্বপূর্ণ খবর সহিত মু সুশ্রী। চালন্তু দেখিবা আজি দিনর খবর। এই ভলিয়া নুয়া নুয়া আপডেট পাইবা পাই আমার চ্যানেলকু সাবস্ক্রাইব করন্তু, পাখরে থিবা বেল আইকনকু প্রেস করি নিয়ন্তু। আপনক ভাল পাইবা স্বরূপ আম ভিডিওকু গোটে লাইক করন্তু। আসন্তা সপ্তাহরু সক্রিয় হইব মৌসুমী। আসন্তা 5 দিন পর্যন্ত মৌসুমী বর্ষার সম্ভাবনা নাহিঁ। কালবৈশাখী প্রভাবে দক্ষিণ ওড়িশার গোটিয়ে দুইটি স্থানরে কাঁ ভাঁ বর্ষা হব। তেবে 29 তারিখ রাতিঠার পাগরে পরিবর্তন আসব। 30 তারিখ অর্থাৎ আসন্তা সপ্তাহ বেড়ক উত্তর ও কেন্দ্রীয় ওড়িশার স্বল্পর মধ্যম ধরনের বর্ষা হবার আশঙ্কা রয়েছে। জুন 31 জুলাই প্রথম সপ্তাহ মধ্যে প্রবলর অতি প্রবল বর্ষা লাগি রহব বলে পূর্বানুমান করেছে ভারতীয় পানিপাগ বিভাগ। দেবগড়ে মৃদু ভূমিকম্প। আজি দিন প্রায় 11:30 বেড়ে দেবগড় জেলার 2 সেকেন্ড মৃদু ভূমিকম্প অনুভূত হয়েছিল। দেবগড় শহর সমেত তিলেইবণি ব্লক অঞ্চলের এহা অনুভূত হয়েছিল বেড়ে 6 দিন ব্যবধানের দ্বিতীয় থর ভূমিকম্প নিয়ে লোকে আতঙ্কিত হয়ে পড়ছেন। তবে ক্ষয়ক্ষতির কোণী সূচনা মিলি না। সূচনাযোগ্য গত 19 তারিখ অপরাহ্ন প্রায় 5:49 সমগ্র জেলার 4 সেকেন্ড ধরে ভূমিকম্প ঝটকা অনুভূত হয়েছিল। বিশ্বকপে পুঁ ভারত পাকিস্তান মোকাবিলা। এমিতি হয়ে পারে ভারত পাকিস্তান সেমিফাইনাল। যদি ভারত শীর্ষরে রুহে এবং অস্ট্রেলিয়া তার বাকি 3 ম্যাচ ইংল্যান্ড নিউজিল্যান্ড দক্ষিণ আফ্রিকা জিতে তাহলে 16 পয়েন্ট সহ দ্বিতীয় স্থানে রহব। যদি কঙ্গারু টিম গোটিয়ে ম্যাচ হারে তাহলে টিমে 14 পয়েন্ট হয়ে যাব। অন্যপক্ষে নিউজিল্যান্ড টিম তার 3টি, পাকিস্তান ইংল্যান্ড ও অস্ট্রেলিয়া মোকাবিলার যদি 2টি ম্যাচ জিতে তাহলে টিম 15 পয়েন্ট সহ দ্বিতীয় স্থান কিংবা তৃতীয় স্থানে রহিপারে। এবে পাকিস্তান ভাবুব যে ইংল্যান্ড তার বাকি 3টি ম্যাচু অতি কমরে গোটিয়ে বিজয়ী হেউ। এহা হেলে ইংল্যান্ডর 10 পয়েন্ট এবং পাকিস্তান 11 পয়েন্ট সহ কোয়ালিফাই করিপারিবে। অন্যপক্ষে পাকিস্তান চাহুব যে শ্রীলঙ্কা এবং বাংলাদেশ তার বাকি 3টি ম্যাচে অতি কমরে গোটিয়ে ম্যাচ হারু, যাদ্বারা সে 11 পয়েন্ট পর্যন্ত পৌঁছি পারবে। এভাবে স্থিতিতে পাকিস্তান টেবুল চতুর্থ স্থানের রহিপারে। এবং যদি ভারত টপরে রুহে তাহলে 2 প্রতিদ্বন্দ্বীঙ্ক মধ্যে জুলাই 9 তারিখে পুঁড় থরে মঞ্চেষ্টরে মোকাবিলা হয়ে পারিব। বাহারিলা রাজনেতাঙ্ক পুরোনা রোগ। জেলে গোটিয়ে রাতে কটিবা পরে বিগিড়া হালত, হসপিটাল ধাইলে পাটনাগড় বিধায়ক। বিগিড়া পাটনাগড় বিধায়ক স্বাস্থ্যবস্থা গিরফ হওয়ার পরে বিধায়ক সরোজ মেহের হালত খারাপ হল। পাটনাগড় উপখণ্ড কারাগারে সরোজ দেহ খারাপ হওয়ার পরে তাঁকু পাটনাগড় হসপিটাল স্থানান্তর করা যাইতিবা সূচনা মিলিছি। তবে বিধায়ক ছাতিরে যন্ত্রণা হওয়ার কারণর তাঁকু হসপিটাল স্থানান্তর করা যাইছি। বিধানসভায় ভুষুড়া বিজেডি বিজেপি ভাই ভাই, গৃহরে নারা লগাইলা বাচস্পতি যুক্তিতর্ক কলা কংগ্রেস। 16 বিধানসভার প্রথম অধিবেশন আথম দিনের হি দেখা মিছে জোরদার হঙ্গামা। আউ চিরাচরিত ঢঙ্গে কংগ্রেস বিধায়ক করেছি হঙ্গামা। হলে চুপ বসি মুখ্য বিরোধী দল বিজেপি। রাজ্যপাল অভিভাষণর আরম্ভ হয়েছিল অধিবেশন। এসহ দিবঙ্গিত নেতা ও শহীদকে শ্রদ্ধাঞ্জলি পরে গৃহর মধ্যভাগক আসি নারাবাজি করে কংগ্রেস সদস্য। বিজেডি বিজেপি ভাই ভাই বলে নারা বি লগাই। প্রতাপ ষড়ঙ্গী যেভাবে প্রস্তুত হয়েছে এবং উপস্থাপন কলে মু নথিলে মধ্য চলি থাকা কইছন্তি মোদি। বালেশ্বর সাংসদ তথা কেন্দ্রমন্ত্রী প্রতাপ ষড়ঙ্গী আজ ভূরি ভূরি প্রশংসা করেছেন প্রধানমন্ত্রী নরেন্দ্র মোদি। সাংসদর মিলিত অধিবেশনকে রাষ্ট্রপতি রামনাথ কোবিন্দ অভিভাষণ উপরে 24 তারিখ ধন্যবাদ প্রস্তাব আগত করে বালেশ্বর সাংসদ তথা কেন্দ্রমন্ত্রী প্রতাপ ষড়ঙ্গী। আজ মোদি তা বক্তব্যের কে যেতবে চর্চা আরম্ভ হল সাংসদক প্রথম থর আসি প্রতাপ ষড়ঙ্গী তাঁক ভাষণ পাই যেভাবে ভাবে নিজক প্রস্তুত করে এবং যেভাবে ঢঙ্গে সে উপস্থাপন কলে তাপরে মু কিছু কহবার আবশ্যকতা না বলে ভাবুছি। ওড়িশার জগৎসিংহপুর সমেত দেশের 4টি স্থানরে নির্মাণ হব প্লাস্টিক পার্ক। ওড়িশার জগৎসিংহপুর সমেত দেশের মোট 4টি স্থানরে প্লাস্টিক পার্ক প্রতিষ্ঠা করা যোজনা রয়েছে বলে আজ লোকসভায় এক প্রশ্নর লিখিত উত্তর প্রদান করে
କେନ୍ଦ୍ର ରାସାୟନ ଓ ସାର ମନ୍ତ୍ରୀ ଶ୍ରୀ ଡି ଭି ସଦାନନ୍ଦ ଗୌଡ଼ା କହିଛନ୍ତି। ଏହି ଯୋଜନାର ପ୍ରଥମ ଦଫାରେ ଆସାମର ତିନିସୁକିଆ, ମଧ୍ୟପ୍ରଦେଶ ରାଇସେନ, ଓଡ଼ିଶାର ଜଗତସିଂହପୁର ଓ ତାମିଲନାଡ଼ୁର ଥିରୁଭଲ୍ଲୁଠାରେ 2019-20 ମଧ୍ୟରେ ଏହି ପାର୍କ ପ୍ରତିଷ୍ଠା କରାଯିବ। ଓଡ଼ିଶାରେ ବଢ଼ୁଛି 4G ଡିଜିଟାଲ ସେବାର ଆଦୃତି। ଏପ୍ରିଲ ମାସରେ ରିଲାଏନ୍ସ ଜିଓ ଯୋଡ଼ିଛି 3 ଲକ୍ଷରୁ ଅଧିକ ଗ୍ରାହକ। ଓଡ଼ିଶାରେ ନୂତନ ଗ୍ରାହକ ସୃଷ୍ଟି କରିବା କ୍ଷେତ୍ରରେ ରିଲାଏନ୍ସ ଜିଓ କ୍ରମାଗତ ଭାବେ ଅଗ୍ରଣୀ ରହିବା ବେଳେ 2019 ଏପ୍ରିଲରେ ମୋଟ 3.3 ଲକ୍ଷ ନୂତନ ଗ୍ରାହକଙ୍କୁ ନିଜର ସମ୍ପୂର୍ଣ୍ଣ 4G ନେଟୱାର୍କରେ ସାମିଲ କରି ପୁଣି ଥରେ ଏହା ମୋଟ ଗ୍ରାହକ ସଂଖ୍ୟା ବୃଦ୍ଧି କରିବା କ୍ଷେତ୍ରରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଛି ବୋଲି ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ପକ୍ଷରୁ ପ୍ରକାଶ କରାଯାଇଥିବା ଏହାର ସଦ୍ୟତମ ଗ୍ରାହକ ସଂଖ୍ୟା ତଥ୍ୟରୁ ଜଣାପଡ଼ିଛି। ସର୍ବକାଳୀନ ରେକର୍ଡ଼, ଚଳିତ ବର୍ଷ 2 ଲକ୍ଷ ମୁସଲମାନ ଶ୍ରଦ୍ଧାଳୁ ହଜ୍ ଯାତ୍ରା କରିବେ, ଏମାନଙ୍କ ମଧ୍ୟରେ 48% ହେଉଛନ୍ତି ମହିଳା। ଚଳିତ ବର୍ଷ ଭାରତରୁ 2 ଲକ୍ଷ ମୁସଲମାନ ଶ୍ରଦ୍ଧାଳୁ ହଜ୍ ଯାତ୍ରା କରିବେ, ଏମାନଙ୍କ ମଧ୍ୟରୁ 48% ହେଉଛନ୍ତି ମହିଳା। ତେବେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଚଳିତ ବର୍ଷ 2340 ଜଣ ଭାରତୀୟ ମୁସଲମାନ ମହିଳା ସମ୍ପୂର୍ଣ୍ଣ ଏକାକୀ ବିନା କୌଣସି ପୁରୁଷ ସାଥିରେ ହଜ୍ ଯାତ୍ରା କରୁଛନ୍ତି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କେନ୍ଦ୍ର ସଂଖ୍ୟାଲଘୁ ସମ୍ପ୍ରଦାୟର ମନ୍ତ୍ରୀ ମୁକ୍ତାର ଆବାସ ନକ୍ଭି। 6 ବର୍ଷର ସର୍ବୋଚ୍ଚ ସ୍ତରରେ ସୁନାଦର, 2020 ସୁଦ୍ଧା 40,000 ଛୁଇଁବା ସମ୍ଭାବନା। ଦେଶରେ ଏବେ ସୁନାଦର ନିୟମିତ ଭାବେ ବଢ଼ି ଚାଲିଛି, ମୁଖ୍ୟତଃ ଅନ୍ତର୍ଜାତୀୟ ବଜାରର ପ୍ରଭାବରୁ ଭାରତରେ ସୁନାଦର ବଢ଼ି ବିଗତ 6 ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ସୁନା ଏବେ 10 ଗ୍ରାମ ପିଛା 35,000 ଟଙ୍କା ନିକଟବର୍ତ୍ତୀ ହୋଇଛି। ବର୍ଷ ଶେଷ ସୁଦ୍ଧା ସୁନାଦର 36,000 ଟଙ୍କା ଓ 2020 ସୁଦ୍ଧା 40,000 ଟଙ୍କା ଛୁଇଁବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ବହୁ ଉଚ୍ଚରେ ଉଡ଼ୁଛି କଂଗ୍ରେସ, ତେଣୁ ଭୂମିରୁ କଂଗ୍ରେସର ମୂଳୋତ୍ପାଟନ ହୋଇଯାଇଛି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଲୋଚନା ସମୟରେ ବକ୍ତବ୍ୟ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ସମାଲୋଚନା କରିଛନ୍ତି। ମୋଦି କହିଛନ୍ତି ବହୁ ଉଚ୍ଚରେ ଉଡ଼ୁଛି କଂଗ୍ରେସ, ଏତେ ଦୂରତା ଯୋଗୁଁ କଂଗ୍ରେସକୁ ଭୂମି ଦୃଶ୍ୟମାନ ହେଉନାହିଁ, ଆଉ ଏଥିପାଇଁ ଭୂମିରୁ କଂଗ୍ରେସର ମୂଳୋତ୍ପାଟନ ହୋଇଯାଇଛି। ବିଜେପିର କଂଗ୍ରେସ ସହ କୌଣସି ମୁକାବିଲା ନାହିଁ, ସାଧାରଣ ଲୋକଙ୍କ ସୁବିଧା ଅସୁବିଧା ସହ ଅବଗତ ନୁହେଁ କଂଗ୍ରେସ। ୱେଷ୍ଟଇଣ୍ଡିଜର ପୂର୍ବତନ କ୍ରିକେଟର ବ୍ରାଏନ୍ ଲାରା ମୁମ୍ବାଇରେ ହସ୍ପିଟାଲରେ ଭର୍ତ୍ତି। ୱେଷ୍ଟଇଣ୍ଡିଜର ମହାନ କ୍ରିକେଟର ବ୍ରାଏନ୍ ଲାରା ଅଣନିଶ୍ୱାସୀ ଅନୁଭବ କରିବାରୁ ମଙ୍ଗଳବାର ଦିନ ତାଙ୍କୁ ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ୱେଷ୍ଟଇଣ୍ଡିଜର ଏହି 50 ବର୍ଷୀୟ ମହାନ କ୍ରିକେଟର ଅଣନିଶ୍ୱାସୀ ଅନୁଭବ କରିବାରୁ ତାଙ୍କୁ ପରେଲର ଗ୍ଲୋବାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଲାରାଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ପିଟିଆଇଙ୍କୁ ଏ ସୂଚନା ଦେଇଥିଲେ। ଏହି ପୂର୍ବତନ କ୍ରିକେଟରକୁ କାହିଁକି ହସ୍ପିଟାଲରେ ଆଡମିଟ୍ କରାଯାଇଛି ବୋଲି ପ୍ରଶ୍ନ କରାଯିବାରୁ ହସ୍ପିଟାଲର ଅଧିକାରୀମାନେ କୌଣସି ଉତ୍ତର ଦେଇନାହାନ୍ତି, କିନ୍ତୁ ଆଶା କରାଯାଉଛି ତାଙ୍କ ସ୍ଥିତିକୁ ନେଇ କିଛି ସମୟ ମଧ୍ୟରେ ସୂଚନା ଦିଆଯିବ। ଚାନ୍ଦବାଲି ବିଧାୟକ ବ୍ୟାମକେଶ ରାୟଙ୍କ ବିରୋଧରେ ବିଜେପିର ଫେରାତ। ବରିଷ୍ଠ ବିଜେପି ନେତା ମନମୋହନ ସାମଲଙ୍କ ନେତୃତ୍ୱରେ ମାନବାଧିକାର କମିଶନକୁ ଭେଟିଛି ବିଜେପି ପ୍ରତିନିଧି ଦଳ। ବହୁଚର୍ଚ୍ଚିତ ଭଦ୍ରକ ମଦମୃତ୍ୟୁ ମାମଲାରେ ଚାନ୍ଦବାଲି ବିଧାୟକ ବ୍ୟାମକେଶ ରାୟଙ୍କ ବିରୁଦ୍ଧରେ ମାନବାଧିକାର କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେପିର ଏକ ପ୍ରତିନିଧି ଦଳ। ଭଦ୍ରକ ମଦମୃତ୍ୟୁ ମାମଲାରେ ଚାନ୍ଦବାଲି ବିଧାୟକ ବ୍ୟାମକେଶ ରାୟଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି ଦାବି କରିଛି। ଭଦ୍ରକ ରେ ବିଷାକ୍ତ ମଦ ପିଇ 12 ଜଣ ପ୍ରାଣ ହରାଇଥିବା ବେଳେ 80ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିଲେ। G20 ସମ୍ମିଳନୀ, 5 ଦେଶ ସହ ଦ୍ୱିପାକ୍ଷିକ ବୈଠକ କରିବେ ମୋଦି। ଜାପାନରେ ଓସ୍କାରେ ଆୟୋଜିତ ହେବାକୁ ଥିବା G20 ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ, ଜାପାନ, ଇଣ୍ଡୋନେସିଆ, ଆମେରିକା ଏବଂ ତୁର୍କୀ ସହ ଦ୍ୱିପାକ୍ଷିକ କଥାବାର୍ତ୍ତା କରିବେ। ଏହାସହ ସେଠାରେ ବ୍ରିକ୍ସ, ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକା ଏବଂ ରୁଷ, ଚୀନ, ଭାରତ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ହେବ। June 27-29 ମଧ୍ୟରେ G20 ଶିଖର ସମ୍ମିଳନୀ ହେବ। ଏହି ଅବସରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନ ରାଷ୍ଟ୍ରପତି ଜିନ୍ପିଙ୍ଗ ସମେତ ବିଶ୍ୱର କେତେକ ନେତାଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବେ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅବସରରେ ବ୍ୟାପାର ସମେତ ଅନ୍ୟ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଆଶା କରାଯାଉଛି।
ସମଲେଶ୍ୱରୀ ଏକ୍ସପ୍ରେସରେ ନିଆଁ, ଦୁଇ ଜଳିଗଲେ, ଦୁଇ ଷ୍ଟେସନ ମାଷ୍ଟର ନିଲମ୍ବିତ। ସମଲେଶ୍ୱରୀ ଏକ୍ସପ୍ରେସ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀ ଜାନୁ ଭାନୁପ୍ରତାପଙ୍କ କହିବା ଅନୁଯାୟୀ ମୃତକ ଦୁଇ ଜଣ ହେଲେ ମେଣ୍ଟେନାନ୍ସ ଇଞ୍ଜିନ୍ କର୍ମଚାରୀ, ତେବେ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ସରକାରୀ ଭାବେ ସ୍ପଷ୍ଟ କରାଯାଇଛି। ମେଣ୍ଟେନାନ୍ସ ଇଞ୍ଜିନ୍ ଭିତରେ ରହି ଦୁଇ ଜଣ ଜଳିଯାଇଥିବା ସୂଚନା ମିଳିଛି। ଧକ୍କା ପୂର୍ବରୁ ଡେଇଁ ମେଣ୍ଟେନାନ୍ସ ଇଞ୍ଜିନ୍ ଡ୍ରାଇଭର ଗୁରୁତର ହୋଇଥିବା ସୂଚନା ମିଳିଛି। ଅନ୍ୟ ଜଣେ କର୍ମଚାରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଉଦ୍ଧାର କର୍ମଚାରୀଙ୍କ ଶରୀରର 80% ପୋଡ଼ିଯାଇଥିବା ସୂଚନା ମିଳିଛି। ନୀତିଶ ସରକାରଙ୍କ ଦାଦାଗିରି, ପିଲାଙ୍କ ମୃତ୍ୟୁ ବିରୁଦ୍ଧରେ ପ୍ରଦର୍ଶନ କରୁଥିବା 39 ଜଣଙ୍କ ବିରୁଦ୍ଧରେ ଏଫ୍ଆଇଆର୍। ବିହାରରେ ମସ୍ତିଷ୍କ ଜ୍ୱରରେ ମୃତ୍ୟୁବରଣ କରିଥିବା ପିଲାଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ହସ୍ପିଟାଲରେ ସାଧନର ଅଭାବ ରହିଛି। ଏପଟେ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଥିବା ପ୍ରୟାସ ସମୁଦ୍ରକୁ ସଂକ୍ଷେପ ପାଣି ପରି। ଏହାରି ମଧ୍ୟରେ ନେତାଙ୍କ ତୁଣ୍ଡରୁ ବାହାରୁଥିବା ବୟାନ ପୀଡ଼ିତଙ୍କ କଷ୍ଟକୁ ଅଧିକ କରିଛି। ଏହାପରେ ଜିଲ୍ଲା ପ୍ରଶାସନ ଏପରି ଏକ ନିଷ୍ପତ୍ତି ନେଇଛି ଯାହା ନୀତିଶ ସରକାରଙ୍କୁ କାଠଗଡ଼ାକୁ ଟାଣିଛି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ଚାରିଆଡ଼ୁ ନିନ୍ଦା କରାଯାଇଛି। ପିଲାଙ୍କ ମୃତ୍ୟୁ ଏବଂ ପିଇବା ପାଣିର ଅଭାବ ପାଇଁ ପ୍ରଦର୍ଶନ କରୁଥିବା 39 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ପ୍ରଶାସନ। ବିଦେଶ ବୁଲୁଛନ୍ତି ବାବୁ, ହେଲେ ଏନକ୍ଲୋଜରେ ବନ୍ଧା ପଡ଼ିଛି ସୁନ୍ଦରୀ, କ'ଣ ହେବ ବାଘୁଣୀର ଭବିଷ୍ୟତ? ଏନ୍ଟିସି ଓ ବନ୍ୟପ୍ରାଣୀ ବିଭାଗର ବୈଠକକୁ ଅପେକ୍ଷା। ଜେଲ୍ ଭିତରେ ବନ୍ଦୀ ସୁନ୍ଦରୀ, ଆଉ 8 ମାସ ଧରି ଏନକ୍ଲୋଜର ଭିତରେ ସୁନ୍ଦରୀ, କେବେ ବାହାରିବ ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ନ୍ୟାସନାଲ ଟାଇଗର କନଜରଭେଟିଭ ଅଥରିଟି ଓ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ବାରମ୍ବାର ଓଡ଼ିଶା ପିସିଏଫ୍ ଚିଠି ଲେଖୁଥିଲେ ମଧ୍ୟ କିଛି ନିଷ୍ପତ୍ତି ହୋଇପାରୁନାହିଁ, କିମ୍ବା ବାଘୁଣୀ ସୁନ୍ଦରୀକୁ ଜଙ୍ଗଲକୁ ଛଡ଼ାଯିବା ନେଇ ଜଙ୍ଗଲ ବିଭାଗ ତତ୍ପରତା ଦେଖାଉନାହିଁ। ଅପରାଧୀର ଜେଲରୁ ମୁକୁଳିବା ଖୁସିରେ ଚାଲିଛି ପାର୍ଟି, ପୋଲିସ ଚଢ଼ାଉ, 15 ଗିରଫ, ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଜଣେ ଅପରାଧୀ ଜେଲରୁ ମୁକ୍ତ ହେଲା ପରେ ତାହାର ସାଙ୍ଗସାଥିମାନେ ଖୁସିରେ ପାର୍ଟି କରୁଥିଲେ, ଏତିକି ବେଳେ ପୋଲିସ ଚଢ଼ାଉ କରି 15 ଜଣଙ୍କୁ ଗିରଫ କରିବା ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଛି। ଏକ ଦୁର୍ଦ୍ଦାନ୍ତ ଅପରାଧୀ ରାଫେଲ ସାଙ୍ଗୱାନ ଡେଲରୁ ପାରୋଲି ଆସୁଥିବାରୁ ତାଙ୍କର ଅପରାଧୀ ସାଙ୍ଗମାନେ ଏକ ଫାର୍ମ ହାଉସରେ ପାର୍ଟିର ଆୟୋଜନ କରିଥିଲେ। ମମତା ପଶ୍ଚିମ ବାଂଲାଦେଶ କରିବା ଚକ୍କରରେ ଅଛନ୍ତି, କହୁଛି ବିଜେପି। ମଙ୍ଗଳବାର ପଶ୍ଚିମବଙ୍ଗ ବିଜେପି ମୁଖ୍ୟ ମମତା ବାନାର୍ଜୀଙ୍କ ଟିଏମ୍ସି ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି। ସେ କହିଛନ୍ତି ବାଂଲାଦେଶ ସୀମାରେ ଅନୁପ୍ରବେଶକୁ ଯେଉଁଭଳି ଭାବରେ ପ୍ରୋତ୍ସାହନ ମିଳୁଛି, ଲାଗୁଛି ସତେ ଯେମିତି ସେ ପଶ୍ଚିମ ବାଂଲାଦେଶ ପ୍ରତିଷ୍ଠା ଚକ୍କରରେ ଅଛନ୍ତି। ସେ କହିଛନ୍ତି ମମତା ଯେମିତି ହେଲେ ପ୍ରଧାନମନ୍ତ୍ରୀ ହେବାକୁ ବ୍ୟାକୁଳ ହେଲେଣି, ତେଣୁ ସେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶକୁ ଏକାକାର କରି ପଶ୍ଚିମ ବାଂଲାଦେଶ ପ୍ରତିଷ୍ଠା କରିବା କାମରେ ଲାଗିଛନ୍ତି। ସରିଲା ରାହୁଲଙ୍କର ଇସ୍ତଫା ଡ୍ରାମା, ଆକ୍ସନ ମୋଡ଼ରେ କଂଗ୍ରେସ ଅଧ୍ୟକ୍ଷ। ଲୋକସଭା ନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧି ନିଜ ପଦରୁ ଇସ୍ତଫା ଦେବାକୁ ଜିଦ୍ କରିଥିଲେ। ଏହାକୁ ନେଇ ସମଗ୍ର ଦେଶରେ ରାଜନୈତିକ ହଟଚମକ ସୃଷ୍ଟି ହୋଇଥିଲା। ତେବେ ସମୟ ବଦଳିବା ସହ ରାହୁଲଙ୍କ ମୁଡ଼୍ରେ ମଧ୍ୟ ପରିବର୍ତ୍ତନ ଆସିବା ଜଣାପଡ଼ୁଛି। ରାହୁଲ ଗାନ୍ଧି ନିଜ ଇସ୍ତଫା ଡ୍ରାମାକୁ ବନ୍ଦ କରି ଏବେ ଆକ୍ସନ ମୁଡ଼୍ରେ ଆସିଛନ୍ତି। ଆଗାମୀ ଦିନରେ ନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକର ନେତାମାନଙ୍କୁ ରାହୁଲ ଗାନ୍ଧି ଫୋନ୍ କରି ସାଂଗଠନିକ ସ୍ଥିତି ମଜବୁତ କରିବାକୁ କହିଛନ୍ତି। ଏଥିସହ ରାହୁଲ ଆଗାମୀ ଦିନରେ ବିଭିନ୍ନ ରାଜ୍ୟର ନେତାମାନଙ୍କ ସହ ମଧ୍ୟ ବୈଠକ କରିବେ ବୋଲି ସଙ୍କେତ ଦେଇଛନ୍ତି। ଚଳିତ ସପ୍ତାହରେ ପୁଣି ଥରେ କଂଗ୍ରେସ ୱାର୍କିଂ କମିଟି ବୈଠକ ବସିବ, ଏଥିରେ ରାହୁଲ ଅଧ୍ୟକ୍ଷ ପଦରେ ରହିବେ କି ନାହିଁ ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଜୁଲାଇ 1 ତାରିଖରୁ ଖୋଲିବ। ଗ୍ରୀଷ୍ମ ପ୍ରବାହରେ ଜନସାଧାରଣଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସମେତ ବିଭିନ୍ନ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିଥିଲା। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜନିତ ପରିସ୍ଥିତି ଦୂର ହୋଇଯାଇଥିବାରୁ ଜୁଲାଇ 1ରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସମେତ ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ମୁଖ୍ୟ ସଚିବ ଓ ସଚିବ ଏବଂ ଜିଲ୍ଲାସ୍ତରୀୟ ସବୁ ଅଭିଯୋଗ ପ୍ରକୋଷ୍ଠ ସ୍ୱାଭାବିକ ଭାବରେ ପ୍ରତି ସୋମବାର କାର୍ଯ୍ୟ କରିବ। କଂଗ୍ରେସର କକ୍ଷତ୍ୟାଗ ପରେ ବି ଚାଲିଛି ଗୃହ, କ୍ଷୋଭ ପ୍ରକାଶ କଲେ ନରସିଂହ ମିଶ୍ର। ପ୍ରକୃତ ବିରୋଧୀ ଦଳ ଅନୁପସ୍ଥିତିରେ ଚାଲିଛି
ବିଧାନସଭା ଅଧିବେଶନ ବିଜେପି ପାଖରେ ବିରୋଧୀ ଦଳ ହେବାର କୌଣସି ଅଧିକାର ନାହିଁ। ସାରା ଭାରତ ବର୍ଷରେ ବିଜେପି ବିଜେଡି ଇତିହାସ ସୃଷ୍ଟି କରିଛି। ଉଭୟ ଦଳ ମଧ୍ୟ ଭିତରିଆ ବୁଝାମଣା ରହିଛି। ମିଳିତ ଭାବେ କାର୍ଯ୍ୟ କରୁଥିବା ନେଇ ଉଭୟ ଦଳ ବିଧିବଦ୍ଧ ଭାବେ ଘୋଷଣା କରିନଥିଲେ ହେଁ ବିଜେଡି ସମର୍ଥନରେ ବିଜେପିକୁ ଗୋଟିଏ ରାଜ୍ୟସଭା ଆସନ ମିଳିଛି। ସରକାରୀ ଦଳ ପାଖରେ ସଂଖ୍ୟା ଥାଇ ମଧ୍ୟ ବିଜେପିକୁ ଗୋଟିଏ ଲୋକସଭା ଆସନ ବିଜେଡି ଦାନ କରିଛି। ଆଉ ଏଥିରୁ ସ୍ପଷ୍ଟ ଅନୁମେୟ ବିଜେପି ଗୃହରେ ପ୍ରକୃତ ବିରୋଧୀ ଦଳ ନୁହେଁ। ବିଜେପି ବର୍ତ୍ତମାନ ସରକାରୀ ଦଳର ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। ଗୁଜରାଟ ରାଜ୍ୟସଭା ଉପନିର୍ବାଚନ କଂଗ୍ରେସକୁ ସୁପ୍ରିମକୋର୍ଟ ଝଟକା। ଗୁଜରାଟରେ ଖାଲି ପଡ଼ିଥିବା ଦୁଇଟି ଯାକ ରାଜ୍ୟସଭା ସିଟ୍ରେ ଅଲଗା ଅଲଗା ନିର୍ବାଚନ ଦାବି କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା କଂଗ୍ରେସକୁ ଜବରଦସ୍ତ ଝଟକା ଲାଗିଛି। ସୁପ୍ରିମକୋର୍ଟ ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିବା ସହ ନିର୍ବାଚନ କମିଶନଙ୍କୁ ଅଲଗା ଅଲଗା ନିର୍ବାଚନ କରିବାକୁ ସବୁଜ ସଙ୍କେତ ଦେଇଛନ୍ତି। ଅମିତ ଶାହା ଓ ସ୍ମୃତି ଇରାନୀ ଲୋକସଭାକୁ ନିର୍ବାଚିତ ହେବା ପରେ ଜୁଲାଇ 5ରେ ଏହି ଦୁଇଟି ଆସନ ପାଇଁ ଭୋଟିଂ ହେବ, କିନ୍ତୁ ଅଲଗା ଅଲଗା କ୍ୟାବିନେଟ୍ରେ ଭୋଟିଂ କରିବାକୁ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ, ଜିନ୍ଦଲ ପକ୍ଷରୁ 3 କୋଟି ଟଙ୍କା। ଫନି ବାତ୍ୟା ଦୁର୍ଗତଙ୍କ ସହାୟତା ଓ ପୁନରୁଦ୍ଧାର ପାଇଁ ଆଜି ଅନେକ ସଂସ୍ଥା ଓ ବ୍ୟକ୍ତିବିଶେଷ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ ଦିଆଯାଇଛି। ଜିନ୍ଦଲ ପାୱାର ଆଣ୍ଡ ଷ୍ଟିଲ୍ର ଅଧ୍ୟକ୍ଷ ଶ୍ରୀ ନବୀନ ଜିନ୍ଦଲ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି 3 କୋଟି ଟଙ୍କା ଚେକ୍ ପ୍ରଦାନ କରିଛନ୍ତି। 5 ମାସ ପରେ ବି ଭୋଟ ନିଖୋଜ, 243 ଛାତ୍ରୀଙ୍କ ପତ୍ତା ମିଳୁନି। 5 ମାସ ବିତିଗଲାଣି। ଗତ ଜାନୁଆରୀ 12ରେ କେରଳର ମୁନମ୍ବମ୍ରୁ 243 ଯାତ୍ରୀଙ୍କୁ ଧରି ନ୍ୟୁଜିଲାଣ୍ଡ ଅଭିମୁଖେ ଯାତ୍ରା କରିଥିବା ଏକ ବୋଟ୍ କୁଆଡ଼େ ନିଖୋଜ ହୋଇଯାଇଛି। ଏଯାଏ ବୋଟ୍ର କିଛି ପତ୍ତା ମିଳିନି କି 243 ଯାତ୍ରୀଙ୍କର ଖୋଜ ଖବର ନାହିଁ। ଦକ୍ଷିଣ ଦିଲ୍ଲୀର ମଦନଗିରିର 164 ଜଣଙ୍କର ବାଦ ଅନ୍ୟ 79 ଜଣ ସେଦିନ ନ୍ୟୁଜିଲାଣ୍ଡ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଉଦ୍ଦେଶ୍ୟ ଥିଲା ନ୍ୟୁଜିଲାଣ୍ଡରେ ଭଲ ଅର୍ଥ ରୋଜଗାର କରି ଜୀବନଶୈଳୀକୁ ଉନ୍ନତ କରିବା, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସମସ୍ତେ ନିଖୋଜ ଅଛନ୍ତି।